ହେଲା ଅନ୍ କଲୁ। ଆଜି ସମ୍ବଲପୁରୀ ଦିନ ଉଧେ ମୁଇଁ ସମ୍ବଲପୁରୀ ଗୀତ ଗୁଟେ ଗାଉଛେ, ତମେ ତୁମ ପଢ଼ିକି ଶୁଣବା। ନୁନି ବାବୁ ମାନେ କିଏ ନେଇ ହସବ। ଡାଲ ଖାଇରେ ଚାଲି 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 ଯିମା ନରସିଂହ ନାଥ, ଗଙ୍ଗା ଭାଗରଥୀ ସେନେ ହୋଇଛନ୍ କର୍କଟ। ବୁଢ଼ୀ ବୁଢ଼ୀ ଗାଧି ଦେମା ଧନରେ, ଆର୍ ବୁଢ଼ୀ ବୁଢ଼ୀ ଗାଧି ଦେମା ଧନରେ, ନେଇ ଲାଗେ ନ ଶୀତ କାଁ ଡାଲ ଖାଇରେ ନଈରୁ ତ କୋଣରୁ ବହେ ମଳୟ ପବନ, ବଂଶୀ ବଜେଇ ନାଚୁଥିସି ନନ୍ଦନ। କେତେ ଯୁଗର କିମ୍ବଦନ୍ତୀ ରହିଅଛନ୍ ସେନେ, କଳେ ବଳେ କୌଶଳେ ସତେ କେଁ, ଆର୍ କଳେ ବଳେ କୌଶଳେ ସତେ କେଁ, କରିମା ଦର୍ଶନ କାଁ ଡାଲ ଖାଇରେ ସୁରେଖା କହୁଛେ ନନି ଶୁଣଲୁ ଯଶୋଦା, ମାଲତି ପଦ୍ମ ମିଶେଇ କରି ମାଟି ଗୁଛି ପକା, ଦିନ ବେଲିଆ ସବୁ ଜିନିଷ କରିଥା ଯୁଗାଡ଼ କରିଥା, ସତେ ସାବିତ୍ରୀ ହୋଇ କରି ସତେ କେଁ, ପୂଜି ମା ଦୁର୍ଗା କାଁ ଡାଲ ଖାଇରେ ଶୁଣ ମୋ ଭାଇ ଭଉଣୀ ଦେଇ ମନ ଚିତ୍ତ, ସନ୍ତୋଷ ମନରେ ସବୁ କହୁଅଛେ ସତ, ବୈରାଗୀ ବାବାଜୀର ସଙ୍ଗେ ପ୍ରଭୁ ବାସୁଦେବ, ହସି ଖୁସି ତାଙ୍କର ପାଦେ ଧନରେ, ମୁଡ଼ିଆ ମାରିବ କାଁ ଡାଲ ଖାଇରେ କଦଳୀ ନଡ଼ିଆ ସଙ୍ଗେ ରଖିଥିବ ଖଇ, ମାୟାର ସଙ୍ଗେ ବଢ଼ ଲୋକେ ଭୁଲିଯିବ ନାହିଁ, ଇସବୁ ଯୁଗାଡ଼ କରି ରଖିଥିବ ଲୟ, କରତାଲି ମାରି ସତେ କହେବ, ଓଁ ନମୋ ଭଗବତେ ବାସୁଦେବାୟ କାଁ ଡାଲ ଖାଇରେ ଶୁଣ ମୋର ଭାଇ ଭଉଣୀ କହୁଛେ ବୁଝାଇ, ଯଶୋବନ୍ତୀ ନାମ ତୁମର ବଡ଼ ନାନୀ ମୁଇଁ, ବଲାଙ୍ଗୀର ଟିକରାପଡ଼ା ଠାନେ ମୋର ଘର, ନାନୀ ବୋଲି ଭାବୁଥିଲେ ସତେ କେଁ, ନାଇଁ କରିବ ପର କାଁ ଡାଲ ଖାଇରେ।